ଦଣ୍ଡାୟମାନ ହେବା ପାଇଁ ନିବେଦନ। ଜାତୀୟ ସଙ୍ଗୀତ ବାଦନ କରାଯିବ। राष्ट्रीय सलूट सलामी सच ଜାତିର ଜନକ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଶହୀଦ ଦିବସ ଅବସରରେ ବର୍ତ୍ତମାନ ଓଡ଼ିଶା ବିଧାନସଭା ପ୍ରାଙ୍ଗଣରେ ଆୟୋଜିତ ଆଜିର ଏହି ପ୍ରାର୍ଥନା ସଭାରେ ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି, ମାନ୍ୟବର ଉପବାଚସ୍ପତି ତଥା ଅତିଥିବୃନ୍ଦ ଶ୍ରଦ୍ଧାସୁମନ ଅର୍ପଣ କରି ବାପୁଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବେ। ମହାମାନ୍ୟ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବାଚସ୍ପତି ଏବଂ ଉପସ୍ଥିତ ଅତିଥିବୃନ୍ଦଙ୍କୁ ବିନମ୍ରତାର ସହ ନିବେଦନ କରିବୁ ବାପୁଜୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ ନିମନ୍ତେ। ମାନ୍ୟବର ରାଜ୍ୟପାଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବାପୁଜୀଙ୍କ ପ୍ରତି ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିବେ। ପରେ ପରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ, ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁଙ୍ଗା ପ୍ରଧାନ, ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ, ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ବାପୁଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ, ଓଡ଼ିଶା ବିଧାନସଭାର ସଚିବ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ମହୋଦୟ, ସତ୍ୟ ଓ ଅହିଂସାର ପୂଜାରୀ ବାପୁଜୀଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଆଶ୍ରମ ଭୋଜନ ପରିବେଷଣର ଧାରା ଥିଲା ଏକ ଅନୁଶାସନ। ଏହି ଅବସରରେ ପରିବେଷଣ କରୁଛୁ ବାପୁଜୀଙ୍କର ପ୍ରିୟ ଆଶ୍ରମ ଭଜନ ବୈଷ୍ଣବ ଜନ ତ ତେନ କହିଲେ। ପରିବେଷଣ କରିବେ ଶାଶ୍ୱତୀ ସାମାଜିକ ଏବଂ ସାଂସ୍କୃତିକ କେନ୍ଦ୍ର ଭୁବନେଶ୍ୱର କଳାକାରମାନେ। जाने
स्टेट आर्म पुलिस पक्षरु भारत वर्षर वीर शहीद मानकु राष्ट्रीय सम्मान प्रदर्शन करा जिवो परे परे तोपध्वनि सह शहीद मानक आत्मार सद्गति पई 2 मिनिट नीरव प्रार्थना करा जिवो। समस्ते दंडायमान हेबाकु आमर विनम्र निवेदन। शहीद मानकर सम्मान प्रदर्शन पई समस्तंकु दंडायमान हेबाकु अनुरोध। सावधान! परेड! साइड में सलाम करेंगे। सलामी! सच! परेड! So fast! शहीद सम्मान प्रदर्शन शेष होईछि। समस्ते दयाकरी निज निज आसन ग्रहण करने को अनुरोध। मर्यादा पुरुषोत्तम रामचंद्रंकर संयम सत्यनिष्ठता बापूजी सदा सर्वदा अनुप्राणित करि आछिछि। परिशेष रे आसंतु शुणिबा बापूजी प्रिय राम धुन परिवेशन करिवे ओडिशा स्टेट पुलिस ब्रास बैंड।
धन्यवाद। आततायीर गोलीमाड़े हुए तो गांधीजी टली पड़ते किंतु तांकर चिंता चेतना दर्शन और आदर्श को हत्या करा जाई पारि नहीं। तेणु गांधीजी मार्ग आम समस्त को सब काल में अनुप्राणित करुथिबो। एही अवसर में प्रार्थना सभा एठी शेष होईछि। वर्तमान ओडिशार महामान्य राज्यपाल आम गहणरू विदाय नेबे। जातीय संगीत वादन कराजिबो। दयाकरी समस्त प्रदान हेबाकू निवेदन। Parade! Bajo! Sast! शहीद मानक सम्मान प्रदर्शन पर आयोजित यह प्रार्थना सभारे जोग देथिबारु ओडिशार महामान्य राज्यपाल माननीय मुख्यमंत्री माननीय बाचस्पति महोदय उपस्थित समस्त निमंत्रित अतिथिवृंद निकट में सूचना एवं लोकसंपर्क विभाग तथा ओडिशा विधानसभा पक्षर आम अशेष कृतज्ञता अर्पण करुछु। वर्तमान आनुष्ठानिक भाव में आज कार्यक्रम शेष होईछि।